ଆଜି ସକାଳେ ଚା ପିଇବାର କାର୍ଯ୍ୟକ୍ରମ ସାରି ସାରିଲା ପରେ ମୁଁ ପଦାକୁ ଯାଇ ଦେଖେ ତ ପ୍ରବଳ ମାତ୍ରାରେ ଖରା ହେଇଥିଲା। ଖରାରୁ ମୁଁ ସୂର୍ଯ୍ୟକୁ ଅନେଇ ଦେଖେ ତ ସୂର୍ଯ୍ୟଟା କ'ଣ ପାଇଁ ଗୋଲ ଦେଖାଯାଉଥିଲା। ଗୋଲରୁ ମୋ ଭେଜାରେ ପଶିଲା ଯେ ଭେଜା? ତୋର ପୁଣି ଭେଜା ଅଛି? ହଉ, ଛାଡ଼ନ୍ତୁ ସେ କଥା। ମୋର ମନେ ପଡ଼ିଲା ଅଣ୍ଡା, ମାନେ ଚାରିକଣିଆ ଅଣ୍ଡା। ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଅଣ୍ଡାକୁ ଫଟେଇ ସେଥିରେ କଞ୍ଚା ଲଙ୍କା, ପିଆଜ ଇତ୍ୟାଦି ଦେଇ ଚାରିକଣିଆ ଅଣ୍ଡା ଆମଲେଟ୍ଟି ତିଆରି କଲି। ଖାଦ୍ୟ କାର୍ଯ୍ୟକ୍ରମ ସରିସାରିଲା ପରେ ମୁଁ ବସି ପଡ଼ିଲି ପାଠ ପଢ଼ିବାକୁ। ଆଉ ଗୋଟେ ବିଗେଷ୍ଟ କଥା ଜାଣିଛନ୍ତି କ'ଣ? ପାଠ ପଢ଼ିଲା ବେଳେ ନିଦଟି ଏମିତି ଆସେ, ମୋତେ ଯେମିତି ଲାଗେ ବିନା ନିମନ୍ତ୍ରଣରେ ସେ ପଳେଇ। ପଢ଼ିବା ସମୟ ନାକ ସେନ୍ସରରେ ଗୋଟେ ଆସି ବାଡ଼େଇ ହେଲା। ମାନେ ବୁଝିପାରୁନାହାନ୍ତି ନା? ମୋ ନାକରେ ଆସି ବାଡ଼େଇ ହେଲା କମଳାର ଚକଡ଼ାର ବାସ୍ନା। ମୁଁ ସାଙ୍ଗେ ସାଙ୍ଗେ ଦୁଇଟି କବାଟ, ଗୋଟେ ବନ୍ଧ ପାର କରି ଆସି ପହଞ୍ଚିଗଲି କିଚେନ୍। ତାପରେ କ'ଣ ଆଉ, ଖାଇସାରି ବସିଗଲି ମୋ ଖାନଦାନୀ କାର୍ଯ୍ୟକ୍ରମ। ମୋ ଖାନଦାନୀ କାର୍ଯ୍ୟକ୍ରମ ତ ତମେ ଜାଣିପାରୁଥିବ କ'ଣ। ଆଉ ତମକୁ ଆଉ କ'ଣ କହିବି? ଆଉ କାହିଁ ଅନିତ, ଏଇଠୁ ସମାପ୍ତ ବା। साला, ये दुख का खत्म नहीं होता बे।